ବାରମ୍ବାର ଖରାପ ପ୍ରଦର୍ଶନ କରୁଛନ୍ତି ଈଶାନ କିଶାନ ଏବଂ ଗିଲ୍, ତଥାପି ସୁଯୋଗ ପାଉନାହାନ୍ତି ପୃଥ୍ୱୀ ଶ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ 3-ଟିକିଆ ଟି20 ସିରିଜ୍ 2 ମ୍ୟାଚ୍ ଶେଷ ହୋଇଛି। ପ୍ରଥମ ମ୍ୟାଚ୍ ନ୍ୟୁଜିଲାଣ୍ଡ ବିଜୟ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଜିତି ସିରିଜ୍ ବରାବର କରିଛି ଟିମ୍ ଇଣ୍ଡିଆ। ଅହମ୍ମଦାବାଦ ହେବାକୁ 3 ତଥା ଅନ୍ତିମ ମ୍ୟାଚ୍ ମୁକାବିଲା ଉପରେ ସମସ୍ତଙ୍କ ନଜର ରହିଛି। କାରଣ ଉଭୟ ଟିମ୍ ଏହି ମ୍ୟାଚ୍ ଜିତିବା ପାଇଁ ସିରିଜ୍ କବ୍‌ଜା କରିବା ପାଇଁ ଲକ୍ଷ୍ୟ ରହିଛି। ତେବେ ଏହି ସିରିଜ୍ ମଧ୍ୟରେ ଗୋଟିଏ ପ୍ରଶ୍ନ ଉଠିଲାଣି ଯେ ପୃଥ୍ୱୀ ଶ'କୁ କେବେ ସୁଯୋଗ ମିଳିବ? କାହିଁକି ପୃଥ୍ୱୀ ଶ'କୁ ଖେଳାଯାଉ ନାହିଁ? ଘରୋଇ କ୍ରିକେଟରେ ଲଗାତାର ଭାବରେ ଦମଦାର ପ୍ରଦର୍ଶନ ପରେ ଭାରତୀୟ ଦଳରେ ପୃଥ୍ୱୀ ଶ'କୁ ସ୍ଥାନ ମିଳୁନଥିବାରୁ କିନ୍ତୁ ଚୂଡ଼ାନ୍ତ ଏକାଦଶରେ ତାଙ୍କୁ ସୁଯୋଗ ମିଳୁନାହିଁ। ଭାରତ ଓ ନ୍ୟୁଜିଲାଣ୍ଡ ସିରିଜ୍ ଉପରେ ନଜର ପକାଇ ଦୁଇ ଓପନର ଈଶାନ କିଶାନ ଏବଂ ଶୁଭମ ଗିଲଙ୍କୁ ଫେଲ୍ ମାରୁଛନ୍ତି। ତେଣୁ ପୃଥ୍ୱୀ ଶ'କୁ ସୁଯୋଗ ମିଳୁ ବୋଲି ବଡ଼ ପ୍ରଶ୍ନବାଚକ ସୃଷ୍ଟି ହୋଇଛି। କାରଣ ସେ 2 ବର୍ଷ ପରେ ଦଳକୁ ଫେରିଛନ୍ତି। ତେଣୁ କ୍ରିକେଟ ପ୍ରେମୀ ଆଶା ରଖିଛନ୍ତି ଯେ ଅହମ୍ମଦାବାଦ ମ୍ୟାଚ୍ରେ ତାଙ୍କୁ ସୁଯୋଗ ମିଳୁ ବୋଲି।